ମନ୍ଥର ଗତିରେ ରାସ୍ତା କାମ। ତିନି ବର୍ଷ ବିତିଗଲା ସରୁଣୀ ନିର୍ମାଣ, ଅଭିଯୋଗ ପରେ ବି ବିଭାଗର ନାହିଁ ନଜର। ନିର୍ମାଣ ହେଉ ହେଉ ଶୋଚନୀୟ ହୋଇପଡ଼ିଲାଣି ରାସ୍ତା ଅବସ୍ଥା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଜା ତଳା ବ୍ଲକ ବଣକାଟିଠୁ ଭରଣ୍ଟିଆ ରାସ୍ତା। ତିନି ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଜନ ରାଇରଙ୍ଗପୁର ଦ୍ୱାରା PMGSY ଯୋଜନାରେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜକୁ ଦୀର୍ଘ ବର୍ଷ ପରେ ମଧ୍ୟ ଉକ୍ତ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସମ୍ପୃକ୍ତ ଠିକା ସଂସ୍ଥା ନିଜର ସମସ୍ତ ନିର୍ମାଣ ସାମଗ୍ରୀ ନେଇ ପଳାଇଥିବା ବେଳେ ହଇରାଣ ହେଉଛନ୍ତି ଆଠ ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକେ। ଏହି ରାସ୍ତା ବିଶୋଇ ବ୍ଲକ ଅସନା ଗାଁରୁ ରାଇରଙ୍ଗପୁରର ଦୂରତା ପ୍ରାୟ 25 କିଲୋମିଟର ହ୍ରାସ କରିଥାଏ। ହେଲେ ଅସମ୍ପୂର୍ଣ୍ଣ ରାସ୍ତା ସହ ଶୋଚନୀୟ ଅବସ୍ଥା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଜନସାଧାରଣ। ଏପରିକି ରାସ୍ତାର ଦୁରାବସ୍ଥା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ମନା କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ବଦଳି ହୋଇଯାଇଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଅସୁବିଧା କହିଲେ ଏଇ ଯେଉଁ ବଣକାଟି ଟୁ ଛଣପାଡ଼ ଯେଉଁ PMGSY କାମର କିଛି ଅଂଶ ତିନି ବର୍ଷ ଆଗରୁ ଆରମ୍ଭ ହୋଇଥିଲା କାମଟି, ଏବେ ଅଧ ପନ୍ତରିଆ ହୋଇକରି କାମଟା ରହିଯାଇଛି, ଯାହାଫଳରେ ବହୁତ ଖାଲଖମା ହୋଇଯାଇଛି। ଆଉ ଚିପ୍ସ ମଧ୍ୟ ବାହାରିଛି, ଗାଡ଼ି ପାଙ୍କଚର୍ ତ ହେଉଛି, ପାଙ୍କଚର୍ ହେଲା ବେଳକୁ ପ୍ରତିଦିନ ଦୁର୍ଘଟଣା ମଧ୍ୟ ହେଉଛି ସେଠି। ଆଉ ଅନ୍ୟ ଯେଉଁ ଆମର 108 ଆମ୍ବୁଲାନ୍ସ କିମ୍ବା 102 ଆମ୍ବୁଲାନ୍ସ କିମ୍ବା ଅନ୍ୟମାନେ ଯେଉଁ ଗାଡ଼ି ଭଡ଼ା କରିବା ପାଇଁ ଆସୁଛୁ, ସେମାନେ ରାଜ୍ୟ ହେଉନାହାନ୍ତି ଆସିବା ପାଇଁ। ଆମ ଯେଉଁ ଖଣ୍ଡଦଳି ଛନପାଟୁ ଯେଉଁ ଭରଣ୍ଡିଆ ରାସ୍ତା ହେଇଛି, ରାସ୍ତା କାମ ବହୁତ ନିମ୍ନମାନର ହେଇଛି। ପୂର୍ବରୁ ବହୁତ କଣ୍ଟ୍ରାକ୍ଟର ଆସିଲେ ଗଲେ, କିନ୍ତୁ ଏଇଥର ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ସେ ତାଙ୍କ ସବୁ ଜିନିଷପତ୍ର ନେଇ ପଳେଇଲେ, କାମ କିଛି ହେଇନାହିଁ। ରାସ୍ତା ବହୁତ ଖାଲ ଢିପ ହେଇଛି, ଗମନାଗମନା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେତେ ସବୁ ରୋଗୀ ହସ୍ପିଟାଲକୁ ନେବାକୁ ଚାହୁଁଛନ୍ତି ସେ ଆମ୍ବୁଲାନ୍ସ କି 102 ଆସିପାରୁନାହିଁ, ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଛଣପାଳଠାରୁ ଭରଣ୍ଡିଆ ରାସ୍ତାରେ ପ୍ରାୟ 500 ମିଟର ରାସ୍ତା କାମ ହୋଇନଥିବା ବେଳେ ଖଣ୍ଡ ଦେଉଳିଠାରୁ ବଣକାଠି ରାସ୍ତା ଅଧ ପନ୍ତରିଆ ହୋଇପଡ଼ି ରହିଛି। ରାସ୍ତାର ମେଟାଲ ସବୁ ଉପୁଡ଼ି ପଡ଼ିଲାଣି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ଫଳ ମିଳୁନି। ଯଦି ପ୍ରଶାସନ ଯଥାଶୀଘ୍ର ସମସ୍ୟାର ସମାଧାନ ନ କରେ, ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆମ ରାସ୍ତା ବହୁତ ଅସୁବିଧା ଅଛି, ତାପରେ ଆମର ସେଇ 108 ଗାଡ଼ି ଆମର ଡେଲିଭରି ଫାଡ଼ି ସବୁ ଆସିଲେ ମାନେ କିଛି ଆମର ସୁବିଧା ହୋଇପାରୁନି। ଆମ ତା ଅବସ୍ଥାରେ ବର୍ଷା ପାଣି କାଦୁଅରେ ବହୁତ ମାନେ ପଡ଼ି ହେଉଛୁ ରାସ୍ତାରେ। ଆଉ ଯଦି ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ନିର୍ମାଣ ସରିନି ହେଲେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଗଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏହି ରାସ୍ତାରେ କିଭଳି ଚାଲିଛି କାମ? ଲୋକଙ୍କ ସୁବିଧା ପାଇଁ ରାସ୍ତା ତିଆରି ହେଲା, ହେଲେ ଲୋକମାନେ ଯେଉଁ ସମସ୍ୟାକୁ ସେହି ସମସ୍ୟାରେ, ତାହେଲେ ବିଭାଗ କରୁଛି କ'ଣ? କ'ଣ ରାସ୍ତାରେ ଏଭଳି ସମସ୍ୟା ପ୍ରତି ନଜର ପଡ଼ୁନି କାହାର? ମୟୂରଭଞ୍ଜ ଜିଲ୍ଲା ସରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।